ତିନି ଅଭିଯୋଗ ଆଣିଲା ବିଜେପି। ହିଙ୍ଗୁଳା ମନ୍ଦିର ବିକାଶ ପାଇଁ ଆସିଥିବା ଅର୍ଥ ଖର୍ଚ୍ଚନ ହୋଇ ପଡ଼ି ରହିଛି। ବିଜେପିର ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଅର୍ଥ ଖର୍ଚ୍ଚନ ହୋଇ ପଡ଼ି ରହିଛି କାହିଁକି। 2017-2022 ପାଞ୍ଚ ବର୍ଷ ଯାଏ ଟ୍ରଷ୍ଟ ବୋର୍ଡ ଗଠନ ହେଲାନି କାହିଁକି। ବିକାଶ କାର୍ଯ୍ୟ ନ କରାଇବାର ଷଡ଼ଯନ୍ତ୍ର ନା ରାଜ୍ୟ ସରକାରଙ୍କ ଅପାରଗତା। ରାଜ୍ୟର ବିକାଶ କ୍ଷେତ୍ରରେ ବିଜେଡି ବାଧକ ସାଜିଛି ବୋଲି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଅଭିଯୋଗ କରିଛନ୍ତି। ମା ହିଙ୍ଗୁଳା ଠାକୁରାଣୀଙ୍କ ମନ୍ଦିର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗରୁ 1.92 କୋଟି ବ୍ୟୟରେ ସମ୍ମୁଖ ଗେଟ୍, ରାସ୍ତା, ଆଲୋକୀକରଣ କାର୍ଯ୍ୟ କରାଇଥିଲେ। 2021 ମସିହାରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମନ୍ଦିରର ବିକାଶ ପାଇଁ ଚିଠି ଲେଖିଥିଲେ। 2021 ଏପ୍ରିଲରେ କୋଇଲା ମନ୍ତ୍ରୀ 9.32 କୋଟି ଟଙ୍କା ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ ମଞ୍ଜୁରି କରାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେ କାର୍ଯ୍ୟ ହୋଇପାରିଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗରୁ ପ୍ରଚୁର ଅର୍ଥ ଦେଇଛନ୍ତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଭଲ ଭାବରେ ହୋଇଛି। 2021 ମସିହାରେ 9.32 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରାଳୟରୁ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କାହିଁକି ଆରମ୍ଭ ହୋଇନାହିଁ। ବାବୁଙ୍କୁ ସେବା କରିବା ପାଇଁ ଆପଣ ସମୟ ଅଛି, ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ନୂଆ ଗଠନ କାହିଁ କରିପାରିଲେ ନାହିଁ। 2017-2022 ପର୍ଯ୍ୟନ୍ତ କାହିଁକି ଟ୍ରଷ୍ଟ ବୋର୍ଡ ଗଠନ ହୋଇପାରିଲା ନାହିଁ, ବିଧାୟକ ସାଂସଦ ଉତ୍ତର ଦିଅନ୍ତୁ। ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ତଥା ତାଲଚେର ଉପଜିଲ୍ଲାପାଳଙ୍କ ପକ୍ଷ ଉପରେ ବି ଟିକିଏ ନଜର ପକାନ୍ତୁ। ତାଙ୍କ କହିବା କଥା, ପୂର୍ବରୁ ସବୁ ଅବ୍ୟବସ୍ଥିତ ଥିଲା, ସେ ଦାୟିତ୍ୱ ନେବା ପରେ ସଠିକ୍ ଢଙ୍ଗରେ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ହୋଇଛି। ମନ୍ଦିରରେ ବିକାଶ ନହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସବୁ ସର୍କୁଲେଟର ଥିଲେ, ସେମାନଙ୍କର ବହୁତ ଫ୍ରିକୁଏଣ୍ଟଲି ଟ୍ରାନ୍ସଫର ହେଲା, ତ ସେଇଥିପାଇଁ ଗୋଟେ ଦିନ ପ୍ରାୟ 2 ବର୍ଷ ପାଖାପାଖି ଡିଲେ ହୋଇଥିଲା। ତାପରେ କରୋନା ମହାମାରୀ ଆସିଲା, ସମସ୍ତେ ଜାଣିଛନ୍ତି, ତା ପାଇଁ ବି ଆଉ 2 ବର୍ଷ ଆମର ଡିଲେ ହେଲା। ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟକୁ ଆମର ମୁଁ ଚିଠି ଲେଖିଥିଲି 2021 ସେପ୍ଟେମ୍ବର, ଏବଂ ସେଇଟା ସେଠି ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ଦିନ ପଡ଼ି ରହିଲା, ଏବଂ ସେଇଟା ଆମେ 2023 ଫେବୃଆରୀ ମାସରେ ହିଁ ଆମେ ତାକୁ ପାଇଲୁ। ଜାଣିଶୁଣିକରି ବିଳମ୍ବ କରାଯାଇ ନାହିଁ, ତେଣୁ ଯଥା ଏବେ ଟ୍ରଷ୍ଟ ବୋର୍ଡ ଗଠନ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ମାଟିର ପୁଅ, ଏ ମା ମାଟି ପାଇଁ ହିଙ୍ଗୁଳା ମନ୍ଦିର ପାଇଁ ସେ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। 9.32 କୋଟି ସାଂକ୍ସନ୍ ମଧ୍ୟ ହୋଇଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହିଁ। ଏଠି କେନ୍ଦ୍ରର ଯେତେ ଯୋଜନା କୁହନ୍ତୁ, କୌଣସି କାର୍ଯ୍ୟକାରୀ ଖାଲି ତାଲଚେରରେ ନୁହେଁ, ସର୍ବୋପରି ସାରା ଓଡ଼ିଶାରେ ମଧ୍ୟ କରାଇ ଦେଉନାହାନ୍ତି। କେବେ ମନ୍ଦିରର ଉନ୍ନତି କ'ଣ ହେବ, କେବେ ସ୍ଥାନୀୟବାସୀ ଏଥିରେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ତାଲଚେରରୁ ଭିଡିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।